ଫୁରଫୁରି ନଗର ବୋଲି ଗାଁଟିଏ ଥିଲା। ସେହି ଗାଁରେ ରାଜୁ ଓ ତା ମା ଗୋଟିଏ ମାଟି କୁଡ଼ିଆରେ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ସେମାନେ ଭିକ୍ଷା ମାଗି ଚଲୁଥିଲେ। ଯାଉନୁ ରାଜୁ, କିଛି ଭିକ୍ଷା ମାଗି ଆଣିବୁ। ଆଜି ଘରେ କିଛି ଖାଇବାକୁ ନାହିଁ ଯେ। ମା, ଭିକ୍ଷା ମାଗି ଯିବି ଯେ, ହେଲେ ମୋତେ ଆଗ କିଛି ଖାଇବାକୁ ଦେ। ଭାରି ଭୋକ ଲାଗୁଛି। ତୁ ଯା, ଘରେ କିଛି ନାହିଁ। ରାଜୁ ଭିକ୍ଷା ମାଗିବାକୁ ଘରୁ ବାହାରିଗଲା। ରାସ୍ତାରେ 2 ଜଣ ଲୋକ ଛିଡ଼ା ହୋଇଥିବାର ଦେଖିଲା। ଭାଇ, କିଛି ପଇସା ଦିଅ, ଘରେ କିଛି ନାହିଁ, ଭୋକ ବି ଲାଗୁଛି। ହଇରେ ରାଜୁ, ତୋତେ ଲାଜ ନାହିଁ? ସକାଳୁ ଭିକ୍ଷା ମାଗିବାକୁ ଚାଲି ଆସୁଛୁ। କିଛି କାମ ଧନ୍ଦା କର। ଯା ଭାଗ ଏଠୁ। କୁଆଡୁ କୁଆଡୁ ଚାଲି ଆସୁଛି। ଏହାପରେ ରାଜୁ ମନ ଦୁଃଖ କରି ପାଖରେ ଥିବା ଏକ ପୋଖରୀକୁ ଗଲା। ସେ ସେଠାରେ କାନ୍ଦିବାକୁ ଲାଗିଲା। ସେ ଭୋକରେ ପାଣି ଟିକିଏ ପିଉଥାଏ ଓ ଭାତ ଖାଏ, ଡାଲି ଖାଏ, ଭଜା ଖାଏ, ତରକାରୀ ଖାଏ ଆଦି କହୁଥାଏ। ପୋଖରୀରେ ଗୋଟିଏ ଦେବୀ ମା ରହୁଥିଲେ। ସେ ରାଜୁର କାନ୍ଦ ଶୁଣି ତାଙ୍କ ମନରେ ଦୟା ହେଲା। ସେ ରାଜୁ ପାଇଁ କିଛି ସ୍ୱାଦିଷ୍ଟ ଖାଦ୍ୟ ଗୋଟିଏ ହାଣ୍ଡିରେ ଭରି ରାଜୁ ଆଡ଼କୁ ଭସାଇ ଦେଲେ। ହାଣ୍ଡି ଭାସି ଆସୁଥିବାର ଦେଖି ରାଜୁ ଆଶ୍ଚର୍ଯ୍ୟ ହେଇଗଲା। ସେ ହାଣ୍ଡି କାଢ଼ି ତାର ଢାଙ୍କୁଣୀ ଖୋଲି ଦେଖିଲା ଯେ ସେ ଯାହା ଯାହା କହୁଥିଲା ସେ ସବୁ ଖାଦ୍ୟ ସେ ହାଣ୍ଡି ଭିତରେ ଅଛି। ସେ ପେଟ ପୂରା ଖାଇଲା ଓ ବାକି ହାଣ୍ଡିରେ ଭରି ଘରକୁ ନେଇଗଲା। ଘରକୁ ଆସି ସେ ତା ମାଆକୁ ସବୁ କଥା କହିଲା। ତା ମା ସେ ହାଣ୍ଡିରେ ଥିବା ଖାଦ୍ୟ କାଢ଼ି ଖାଇଲା ଓ ତାକୁ ଗୋଟିଏ ଉପାୟ କହିଲା। ରାଜୁ, ତୁ ପ୍ରତିଦିନ ସେଇଠିକୁ ଯାଇ ଏମିତି ଖାଦ୍ୟ ଆଣିବୁ। ଆମକୁ ଆଉ କାମ ଧନ୍ଦା କରିବାକୁ ପଡ଼ିବ ନାହିଁ। ରାଜୁ ସେହିଦିନ ଠାରୁ ପ୍ରତିଦିନ ସେ ପୋଖରୀ କୂଳକୁ ଯାଏ ଓ ସେମିତି ବାହୁନି ବାହୁନି କାନ୍ଦେ ଓ ଦେବୀ ମା ତାକୁ ସେମିତି ଖାଦ୍ୟ ହାଣ୍ଡିରେ ଭରି ପଠାଇ ଦିଅନ୍ତି ଓ ସେ ହାଣ୍ଡିରୁ କାଢ଼ି ସେଇଠି ପେଟ ଭରି ଖାଏ ଓ ବାକି ଖାଦ୍ୟ ତା ମାଆକୁ ଆଣି ଦିଏ। ଏମିତି କେତେ ଦିନ ଗଲା ପରେ ଦେବୀ ମା ରାଗିଗଲେ। ରାଜୁକୁ ଏକ ଉଚିତ ଶିକ୍ଷା ଦେବା ପାଇଁ ସେ ଏକ ହାଣ୍ଡିରେ ଚାପୁଡ଼ା, ବିଧା, ଗଇଠା, ରାମ୍ପୁଡ଼ା ଆଦି ଭରି ହାଣ୍ଡିକୁ ରାଜୁ ଆଡ଼କୁ ଭସାଇ ଦେଲେ। ରାଜୁ ହାଣ୍ଡିକୁ ଦେଖି ସବୁଦିନ ଭଳିଆ ମନେ ମନେ ଖୁସି ହେଉଥାଏ। ସେ ଯେମିତି ହାଣ୍ଡିକୁ କାଢ଼ି ତାର ଢାଙ୍କୁଣୀ ଖୋଲି ଦେଇଛି, ତା ଉପରେ ମାଡ଼ ବର୍ଷା ହେଲା। ସେ ବହୁତ କଷ୍ଟରେ ହାଣ୍ଡିର ଢାଙ୍କୁଣୀ ବନ୍ଦ କରିଦେବାରୁ ମାଡ଼ ବନ୍ଦ ହେଲା। ମୋ ମା ପାଇଁ ଏସବୁ ହେଇଛି। ତା ବୁଦ୍ଧି ଯୋଗୁଁ ମୁଁ ମାଡ଼ ଖାଇଲି। ଏ ମାଡ଼ ହାଣ୍ଡି ନେଇ ମୁଁ ଘରେ ରଖିଦେବି। ତାକୁ ବି ଉଚିତ ଶିକ୍ଷା ମିଳୁ। ରାଜୁ ମାଡ଼ ହାଣ୍ଡିକୁ ନେଇ ଘରେ ରଖିଦେଲା ଓ ସେଠାରୁ ଚାଲିଗଲା। କିଛି ସମୟ ପରେ ତା ମା ଆସି ହାଣ୍ଡିର ଢାଙ୍କୁଣୀ ଖୋଲିଦେବାରୁ ତା ଉପରେ ମଧ୍ୟ ମାଡ଼ ବୃଷ୍ଟି ହେଲା।
ବହୁତ କଷ୍ଟରେ ଢାଙ୍କୁଣୀ ବନ୍ଦ କରିଦେବାରୁ ମାଡ଼ ବନ୍ଦ ହେଲା। ତାପରେ ମା ପୁଅ ଦୁଇ ଜଣ ବିଚାର କରି ମାଡ଼ ହାଣ୍ଡିଟିକୁ ଘରର ବାରିପଟେ ନେଇ ରଖିଦେଲେ। ସେଦିନ ସେମାନେ ଭୋକ ଉପାସରେ ଶୋଇଲେ। ସେହିଦିନ ରାତିରେ ଦୁଇ ଚୋର କେଉଁଠୁ ଗୋଟେ ସନ୍ଧୁକ ଚୋରାଇ ଆଣି ରାଜୁ ଘର ପଛପଟେ ଭାଗ କରିବାକୁ ଆସିଲେ। ସେହି ଚୋର ମଧ୍ୟରୁ ଜଣେ ଚୋର ସେ ହାଣ୍ଡିଟିକୁ ଦେଖି ତାକୁ ଖୋଲିବାକୁ ଇଚ୍ଛା କଲା। ସେ ଯେମିତି ହାଣ୍ଡିର ଢାଙ୍କୁଣୀ ଖୋଲି ଦେଇଛି, ତାଙ୍କ ଉପରେ ମଧ୍ୟ ମାଡ଼ ବୃଷ୍ଟି ହେଲା। ଚୋରମାନେ ମାଡ଼ ସହି ନ ପାରି ସନ୍ଧୁକ ଛାଡ଼ି ସେଠାରୁ ଚାଲିଗଲେ। ଏସବୁକୁ ରାଜୁ ଓ ତା ମା ତାଙ୍କ ଘର ଝରକା ପଟୁ ଦେଖୁଥିଲେ। ଚୋରମାନେ ଗଲା ପରେ ରାଜୁ ଓ ତା ମା ସେହି ସନ୍ଧୁକକୁ ଆଣି ତାଙ୍କ ଘରେ ଖୋଲି ଦେଖିଲେ ଯେ ସନ୍ଧୁକ ଭିତରେ ସୁନା, ରୂପା, ମୋତି, ମାଣିକ୍ୟ ଆଦି ରହିଥିଲା। ସେମାନେ ସେହିଦିନ ଠାରୁ ବହୁତ ଖୁସିରେ ରହିଲେ।